ଆଜି ସକାଳୁ ସତ୍ୟ ଭାଇ ଆଉ ମୁଁ କୁଆଡେ ଯିବା ପାଇଁ ବାହାରିଥିଲେ, ଚାଲନ୍ତୁ ଦେଖିବା। ତ ଆଜି ସତ୍ୟ ଭାଇ ଆଉ ମୁଁ ବାହାରିଥିଲେ ମାର୍କେଟ ଯିବା ପାଇଁ। ଆଉ ମାର୍କେଟକୁ ଯିବା ସମୟରେ ଆମେ ଦୁଇ ଜଣ ବହୁତ ମଜାମସ୍ତି କଲେ। ଆଉ ମଜାମସ୍ତି କରିସାରିଲା ପରେ ସତ୍ୟ ଭାଇଙ୍କ ସବସ୍କ୍ରାଇବର ମାନଙ୍କ ସହ ଦେଖା ହୋଇଗଲା। ତାଙ୍କ ସହ ଟିକେ କଥା ହେଲା ପରେ ପୁଣି ଥରେ ଆମେ ବାହାରି ପଡିଲୁ ମାର୍କେଟ ଆଡକୁ। ତ ଫାଇନାଲି ଏବେ ଆମେ ଫର୍ଣ୍ଣିଚର ଦୋକାନ ପାଖରେ ପହଞ୍ଚିଗଲେ। ତ ପ୍ରତାପପୁରରେ ଥିବା ଶ୍ରୀ ଗୋପାଲ ଫର୍ଣ୍ଣିଚର ସେଣ୍ଟର ପାଖରେ ଆମେ ପହଞ୍ଚି ଯାଇଥିଲୁ। କାହିଁକି ନା ଭାଇଙ୍କ ପାଖରେ ଚେୟାର ଟେବୁଲ ଠୁ ଆରମ୍ଭ କରି ପଲଙ୍କ ସୋଫା ଗଡରେଜ ପର୍ଯ୍ୟନ୍ତ ଏ ଟୁ ଜେଡ୍ ସବୁ କିଛି ପାଇଯିବେ। ଦୋକାନୀ ଭାଇଙ୍କ ସହ କଥା ହେଇସାରିଲା ପରେ ପୁଣି ଆମେ ବାହାରି ପଡିଲୁ ମାର୍କେଟ ଆଡକୁ। କାହିଁକି ନା ଆମକୁ କିଛି ମାର୍କେଟିଂ ବି କରିବାର ଥିଲା। ତ ସେଥିପାଇଁ ଆମେ ବେଶୀ ଲେଟ୍ ନ କରି ସିଧା ବାହାରି ଆସିଲୁ କାଳୀପଦା ମାର୍କେଟକୁ। ତ ଆସିଲା ପରେ ସତ୍ୟ ଭାଇ ପରିବା ବାଛିବା ପାଇଁ ଲାଗି ଯାଇଥିଲେ। ଆଉ ଆମ ଦୋକାନୀ ଭାଇ ଜଲ୍ଦି ଜଲ୍ଦି ପରିବା ଗୁଡାକୁ ଜରିରେ ପୁରେଇବା ପାଇଁ ଲାଗିଗଲେ। ଆଉ ଖରା ବି ବହୁତ ଜୋରେ ହୋଇଥିଲା ତ ସେଥିପାଇଁ ସତ୍ୟ ଭାଇ କହିଲେ ଚାଲ ଟିକେ ଆଖୁରସ ପିଇଦବା। ଆଉ ସତ୍ୟ ଭାଇ ମୁଁ ଆସି ଆଖୁରସ ପିଇବା ପାଇଁ ଲାଗିଗଲେ। ଭାଇଙ୍କ ପାଖରୁ କିଏ କିଏ ଆଖୁରସ ପିଅ ଟିକେ କମେଣ୍ଟରେ କହିବ। ପିଇ ସାରିଲା ପରେ ଆମେ ବାହାରି ପଡିଲୁ ତରଭୁଜ ନବା ପାଇଁ। ଆଉ ତରଭୁଜ ପାଚିଲା କି କଞ୍ଚା ଟିକେ କାଟି ଦେଖିବା ପାଇଁ ଲାଗିଗଲେ। ଆଉ ତରଭୁଜକୁ ନେଇ ଆମେ ବାହାରି ପଡିଲୁ ଘର ଆଡକୁ। ଭାଇ ମାନେ ମୋ ସଇ ଫଲୋ ହବା ପାଇଁ ମାତ୍ର ଗୋଟିଏ ହିଁ ଫଲୋ ବାକି ଅଛି। ତ ଭାଇ ମାନେ ଜଲ୍ଦି ଜଲ୍ଦି ମୋ ସଇ ଫଲୋ କମ୍ପ୍ଲିଟ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।